ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମଙ୍ଗଳବାରକୁ ହନୁମାନଙ୍କ ଦିନ ମାନାଯାଏ। ଏମିତି ମାନାଯାଏ କି ଯଦି ଏହି ଦିନ କୌଣସି ବ୍ୟକ୍ତି ସତ ମନରେ ହନୁମାନଙ୍କ ପୂଜା କରିବ ତ ତାହାର ଭାଗ୍ୟ ବଦଳିଯାଏ ଆଉ ଦରିଦ୍ରତାରୁ ତାକୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଆଜି ବି ମଙ୍ଗଳବାର ଅଟେ, ସେଥିପାଇଁ ଆଜି ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ତା ସହିତ ଧନକୁ ଜଡ଼ିତ ସବୁ କାମରେ ଏହି ଉପାୟ ଆପଣଙ୍କୁ ସାହାଯ୍ୟ କରିବ। ତ ଆସନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣ ଅତ୍ୟଧିକ ସମସ୍ୟାରେ ଘେରି ରହୁଛନ୍ତି କିମ୍ବା ଧନକୁ ଜଡ଼ିତ କିଛି ସମସ୍ୟା ଅଛି ତାହେଲେ କେଉଁ ବି ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସର୍ବପ୍ରଥମେ ଶୁଦ୍ଧ ହୋଇଯାଆନ୍ତୁ, ଅର୍ଥାତ୍ ସ୍ନାନ କରିନିଅନ୍ତୁ। ତାପରେ ପୂଜା ଘରେ ବସି ହନୁମାନ ଚାଳିଶାର ପାଠ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ପେପର୍ ନେବାର ଅଛି, ତାପରେ ସେହି ପେପରରେ ସିନ୍ଦୁରରେ 307 ଲେଖିଦେବେ ଆଉ ତାପରେ ସେହି ପେପରକୁ ହନୁମାନଙ୍କ ମୂର୍ତ୍ତି ସାମ୍ନାରେ ରଖିନେବେ। ତାପରେ ଆଖି ବନ୍ଦ କରି ହାତ ଯୋଡ଼ି ହନୁମାନଙ୍କୁ ନିଜ ମନକାମନା କହିବେ ଆଉ ରାତିସାରା ସେହି ପେପରକୁ ହନୁମାନଙ୍କ ମୂର୍ତ୍ତି ପାଖରେ ରଖିବାକୁ ଦେବେ। ତା ପରଦିନ ସକାଳେ ସେହି କାଗଜକୁ ନିଜ ଧନ ରଖୁଥିବା ସ୍ଥାନରେ, ଯେମିତି ଆଲମାରି, ସିନ୍ଧୁକ, ଯେଉଁଠି ବି ଆପଣ ନିଜର ଧନ ରଖୁଛନ୍ତି ସେଠି ରଖିଦେବେ। ଫ୍ରେଣ୍ଡସ୍, ଏହି ଉପାୟ ଅତିଶୀଘ୍ର ତାହାର ପ୍ରଭାବ ଦେଖାଇଥାଏ। ଏହାକୁ ମଙ୍ଗଳବାର ଦିନ ହିଁ କରନ୍ତୁ, ଏହି ଉପାୟ ସିଦ୍ଧ ହେବ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଆପଣ 7 ନଡ଼ିଆ ନେଇ ନିଜ ମୁଣ୍ଡ ଉପରୁ ବୁଲେଇକି ହନୁମାନଙ୍କ ଆଗରେ ସେହି 7 ନଡ଼ିଆକୁ ଭାଙ୍ଗିଦେବେ ଆଉ ହାତ ଯୋଡ଼ି ହନୁମାନଙ୍କୁ ନିଜ ସମସ୍ୟା ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଏହି ଉପାୟକୁ ବି ଆପଣ ମଙ୍ଗଳବାର ଦିନ କରିପାରିବେ, ଏହି ଉପାୟ ବି ଶୀଘ୍ର ଫଳ ଦେବ। ମଙ୍ଗଳବାର ଦିନ ତୁଳସୀ ଗଛ ସାମ୍ନାରେ ବି ଘିଅର ଦୀପ ଲଗାଇବା ଦ୍ୱାରା ମନୋକାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ସନ୍ଧ୍ୟାରେ କୌଣସି ଶିବ ମନ୍ଦିରକୁ ଯାଇ ଅଖଣ୍ଡିତ ଚାଉଳ ଚଢ଼ାଇ ଆଉ ଘିଅର ଦୀପ ଜଳାଇ ପୂଜା କରିବେ ତ ଆପଣଙ୍କର ସବୁ ବାଧା ଦୂର ହେବ। ତ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଏହି ସବୁ ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କ ମନୋକାମନା ନିଶ୍ଚୟ ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।